पालियापाल सीटीपीओ ऑफिस सम्मुखें आमरण अनशन में बसिले सान तालपदा अंगनवाड़ी कर्मी सहित नाबालक पुत्र बालियापाल ब्लॉक चामकुंडा ग्राम पंचायत सान तालपदा अंगनवाड़ी केन्द्र कर्मी ममता जेना शुक्रवार दिन 11टा समय निजर नाबालक पुत्र सहित बालियापाल सीटीपीओ ऑफिस सम्मुखें आमरण अनशन में बसिले ସୁପରଭାଇଜର ଯିଏ ଅଛନ୍ତି ତାଙ୍କ ନାଁରେ ମଧ୍ୟ ସଂଗୀନ ଅଭିଯୋଗ କରିଛନ୍ତି ଯେ ସେ ମିସବିହେଭ କରୁଛନ୍ତି ତ ଘଟଣା କ'ଣ ହେଇଛି ଏବଂ କ'ଣ କହିବା କ'ଣ ପ୍ରତିଶ୍ରୁତି ଦେବେ ତାଙ୍କୁ ଅଭିଯୋଗ ଯାହା ମୁଁ ଦି ତିନି ଥର ଯାଇଛି ବୁଝିଛି ଯେ ଗାଁର ଲୋକମାନେ ତାଙ୍କୁ ଚାହୁଁନାହାନ୍ତି ଯଦି ଚାହୁଁନାହାନ୍ତି ମ୍ୟାଡମ ସେ ତ ଚାକିରି ପାଇଛନ୍ତି ଚାକିରି ତ ଗାଁ ଲୋକ ଦେଇନାହାନ୍ତି ଆଜ୍ଞା ସେଇଟା ବୁଝାଇଛି ଗାଁ ଲୋକଙ୍କୁ କିନ୍ତୁ ଗାଁ ଲୋକ ଜମା ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି ଏଥିପାଇଁ ତାଙ୍କର ଦରମା ବନ୍ଦ ଅଛି ଏବଂ କାମ ବନ୍ଦ ଅଛି ମୁଁ ଏତିକି ଜାଣିଛି ମୁଁ ବିଭିନ୍ନ ସମୟରେ ବୁଝାଇଛି ସେ ତ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଇଏ ସୁପରଭାଇଜର ମନା କରୁଛନ୍ତି ଦେବା ପାଇଁ କାମ କରିବା ଯଦି ଅଭିଯୋଗ ସତ୍ୟତା ଥାଏ ଆପଣ କଣ କରିବେ ଯଦି ତାଙ୍କ ଅଭିଯୋଗ ସତ୍ୟତା ଥାଏ ଯେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି କିଛି ପ୍ରମାଣ ଥାଏ ତାଙ୍କୁ ବର୍ତ୍ତମାନ ମୁଁ ସୁଯୋଗ ଦଉଛି ଯେ ସେ ପ୍ରକୃତରେ ସିଏ ଦେଇଥିଲେ 9 ମାସରେ ଗୋଟେ ଚିଠି ଯେ ମତେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ ତାଙ୍କୁ ଯେତେବେଳେ 2022 ଚିଠି କରାଯାଇଥିଲା ସେତେବେଳେ ସେ ସାନ ତାଳପଦେ ହରିଜନ ସାହି ବୋଲି ଲେଖି ଦିଆଯାଇଥିଲା ସେଥିପାଇଁ ମୁଁ ଆଉ ଥରେ ଅର୍ଡର ଦଉଛି ଯେ ସିଏ ଜଏନ୍ କରନ୍ତୁ ସାନ ତାଳପଦରେ ସମ୍ପୂର୍ଣ୍ଣ କାର୍ଯ୍ୟ ଦେବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ ଏବଂ ମୁଁ ତାକୁ ବିଭିନ୍ନ ପର୍ଯ୍ୟାୟରେ ଯାଇଛି ଏବଂ ବୁଝେଇଛି ଲୋକଙ୍କୁ କିନ୍ତୁ ଲୋକ ବୁଝିବା ପାଇଁ ନାରାଜ ସେଦିନ ବି ଆମେ ଯାଇଥିଲୁ ମ୍ୟାଡ଼ାମଙ୍କ ସାଙ୍ଗରେ ବିଡ଼ିଓ ମ୍ୟାଡ଼ାମଙ୍କ ସାଙ୍ଗରେ ଏବଂ ସେମାନେ ବି ସେଥିରେ କହିଲେ ଆମେ ତାଙ୍କୁ ଚାହୁଁନା ସିଏ କିନ୍ତୁ କହୁଛନ୍ତି ଯେ ମୁଁ ଲୋକ ମୋ ଇଏରେ ଅଛନ୍ତି ଆଚ୍ଛା ଆଉ ଗୋଟେ ରହିଲା ଯେ ବକେୟା ଦରମା ଏବଂ କାମ ପାଇସାରିଲା ପରେ ଦରମା ଦିଆଯିବ କି ତାଙ୍କୁ ହଁ ସେଇଟା ଦେଖାଯିବ ପର୍ଯ୍ୟାୟକ୍ରମେ ମୁଁ ପୁଣି ଉପରକୁ ଜଣେଇବି ଉପର ଅଫିସରଙ୍କ ପରମିସନ ନେଇକି ତାଙ୍କର ପର୍ଯ୍ୟାୟକ୍ରମେ ସିଏ ବର୍ତ୍ତମାନ ଜଏନ୍ କରନ୍ତୁ ବକେୟା ଦରମା ତ ଉପରସ୍ଥ ଅଫିସର ଯେତେବେଳେ ସେ କାର୍ଯ୍ୟ କରିବେ ତାଙ୍କର କରେଣ୍ଟ ସାଲାରୀ ସେ ନେବେ ନା ଆଜ୍ଞା ଏବେ ସିଏ ଜଏନ୍ କରିକି ତୁରନ୍ତ 2 ଦିନ ଭିତରେ କି 3 ଦିନ ଭିତରେ ମୋତେ ଜଣାନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ସେଠି ଗୋଷ୍ଠୀ ସହଯୋଗରେ ସେ କାମ କରନ୍ତୁ ଏଇଟା ମୁଁ ଚାହୁଁଛି ଏବଂ କରିକି ସେ ଜଣେଇଲେ ମୁଁ ତାପରେ ଗୋଟେ ଗୋଟେ ଧୀରେ ଧୀରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛି ସୂଚନାରୁ ପ୍ରକାଶ ଶ୍ରୀମତୀ ଜେନା ଦୀର୍ଘ ଦିନ ଧରି ସାନ ତାଳପଦା ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ଥିବା ସହିତ ଅନେକ ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟ ନିର୍ବାହ କରି ଆସୁଥିଲେ ମାତ୍ର ଦାୟିତ୍ୱରେ ଥିବା କେନ୍ଦ୍ରର ଦାୟିତ୍ୱ ହସ୍ତାନ୍ତର କରିବାର ବିଳମ୍ବ କ'ଣ ପାଇଁ ହେଲା ବୋଲି ସିଡିପି ଅଫିସରୁ ସୋକଜ ନୋଟିସ୍ ପରେ ତାଙ୍କର ଦରମା ବନ୍ଦ କରାଯିବା ସହିତ ଜାମକୁଣ୍ଡା ଅଙ୍ଗନବାଡ଼ି ସୁପରଭାଇଜର ଇନ୍ଦିରା ପାତ୍ର ଦୁର୍ବ୍ୟବହାର କରିଛନ୍ତି ଘଟଣା ହେଲେ ମତେ ବିନା କିଛି କାରଣ ଦର୍ଶାଇ ମୋର ଦରମା ବନ୍ଦ 2019 ମାର୍ଚ୍ଚ ପାଖରୁ ମୋର ଦରମା ବନ୍ଦ କରାଯାଇଛି ସମସ୍ତଙ୍କୁ ସିଡିପିଓ ଠୁ ସରପଞ୍ଚ ଠୁ ସବ୍ କଲେକ୍ଟର କଲେକ୍ଟର ଡିଏସ୍ଡବ୍ଲ୍ୟୁ ବିଡିଓ ସମସ୍ତଙ୍କୁ ମୁଁ ଆଜ୍ଞା କରିଚାଲିଛି ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ ମୋର କିଛି ହେଇନାହିଁ ଆଜି ମୁଁ ଯେଉଁ ଧାରଣାରେ ବସିବା ଛୋଟ ପିଲାକୁ ଧରିକି ମୁଁ ଆଜି ନ୍ୟାୟ ପାଇବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ମୋ ଭଳିଆ ଯେମିତି ଅଙ୍ଗନବାଡ଼ି କର୍ମୀ ଏଇ ଭଳିଆ ଚଢ଼ୁଛନ୍ତି ମହିଳା ଶିଶୁ ବିକାଶ ଯୋଜନା ଅଫିସ ସାମ୍ନାରେ ଗୋଟେ ଛୁଆ ମା ଛୁଆ ଭୁକିଲା ରହିବି ଯେଉଁ ଅନଶନ କଲେ ଏହା କେତେ ଜୋର ଯୁକ୍ତିଯୁକ୍ତ ବାଲିଆପାଳ ବ୍ଲକ ପାଇଁ ସେଇଟା ହଉଛି ସମସ୍ତେ ଉଦ୍ବୁଦ୍ଧ କରନ୍ତୁ ଦୁର୍ବ୍ୟବହାର କରିବା ସହ ଖରାପ ବ୍ୟବହାର ଶିକାର ହେବା ସହିତ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାର ଅଭିଯୋଗ ନେଇ ଧାରଣାରେ ବସିଥିଲେ ବାଲିଆପାଳ ସିଡିପିଓ ତନୁଶ୍ରୀ ମିଶ୍ର ଧାରଣାସ୍ଥଳରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜେନାଙ୍କ ସମସ୍ତ ଅଭିଯୋଗ ପୂରଣ କରିବା ସହିତ ସେଣ୍ଟରରେ ଆସନ୍ତା ସୋମବାର ଦାୟିତ୍ୱ ଗ୍ରହଣ କରିବାର ନିର୍ଦ୍ଦେଶନାମା ପତ୍ର ଦେବା ପରେ ଶ୍ରୀମତୀ ଜେନା ଧାରଣାରୁ ଉଠିଥିଲେ
ବାଲ୍ୟପାଳ ସିଡିପିଓ ତନୁଶ୍ରୀ ମିଶ୍ର ଧାରଣା ସ୍ଥଳରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜେନାଙ୍କ ସମସ୍ତ ଅଭିଯୋଗ ପୂରଣ କରିବା ସହିତ ସେଣ୍ଟରରେ ଆସନ୍ତା ସୋମବାର ଦାୟିତ୍ୱ ଗ୍ରହଣ କରିବାର ନିର୍ଦ୍ଦେଶ ମହାପାତ୍ର ଦେବା ପରେ ଶ୍ରୀମତୀ ଜେନା ଧାରଣାରୁ ଉଠିଥିଲେ।